ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବରଗଡ଼ ବଲାଙ୍ଗୀର ସୀମାରେ ହାତୀ ଉପଦ୍ରବ। ଗୋଟିଏ ହାତୀ ଆକ୍ରମଣରେ ଗଲାଣି ପାଞ୍ଚଟି ଜୀବନ। ବରଗଡ଼ ଜିଲ୍ଲା କାଇସିଲେଟ୍ ବ୍ଲକ ଓ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ ବୁଧବାର ସକାଳେ ଏକ ହାତୀ ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। କାଇସିଲେଟ୍ ବ୍ଲକ ରାଇସଲ ପଦର ପଞ୍ଚାୟତ ଉମାରାଡ ଏବଂ ନାଥପାଲି ଗ୍ରାମରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଗଲପୁର ବ୍ଲକ ଅଞ୍ଚଳରେ ଅନ୍ୟ ଜଣଙ୍କ ଜୀବନ ଯାଇଛି। ଏପରି ନରସଂହାର ପରେ ହାତୀଟି ଛେଳିପାଟ ସଂରକ୍ଷିତ ଜଙ୍ଗଲକୁ ପଳାଇ ଯାଇଥିବା ବନ ବିଭାଗ ସୂଚନା ଦେଇଛି। ବୁଧବାର ସକାଳେ ହାତୀଟି ଉମରାଡ ଏବଂ ନାଥପାଲି ଗ୍ରାମକୁ ହଠାତ୍ ପଶି ଆସିଥିଲା। ଏହି ସମୟରେ ଗ୍ରାମବାସୀ ଶୌଚ ପାଇଁ ଯାଉଥିଲେ। ହାତୀ ଗ୍ରାମବାସୀଙ୍କୁ ଦେଖି ଗର୍ଜନ କରିବା ସହ ଆକ୍ରମଣ କରିବାକୁ ଗୋଳାଇଥିଲା। ଉମରାଡର ବିରଞ୍ଜି କୁମାର ବୟସ 55, ମାଳ ସେଠୀ ବୟସ 55 ଏବଂ ନାଥପାଲିର ଶିବ ସେଠୀ ବୟସ 60 ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କୁ ହାତୀ କୋଡ଼ରେ ତଳି ଚକଟି ମାରିଦେଇଥିଲା। ପରେ ହାତୀଟି ସୀମାନ୍ତ ବଲାଙ୍ଗୀର ଜିଲ୍ଲା ଲହି ସିଂହାପଟକୁ ଚାଲି ଯାଇଥିଲା। ସେଠାରେ ଏହି ନରହନ୍ତା ହାତୀ ଆଗଲପୁର ବ୍ଲକ ତର୍ଲିପାଲି ଗାଁର ବିରଞ୍ଜି ସାହୁ ବୟସ 60ଙ୍କୁ ଦଳି ମାରି ପକାଇଥିଲା। ଗତ 14 ତାରିଖ ସକାଳେ ଖେସ୍ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଖଲିଆ ମୁଡ଼ା ଗ୍ରାମରେ ମହୁଲ କୁଟାଉଥିବା ବେଳେ ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ତଳି ମାରିଦେଇଥିଲା।